ଦୁର୍ଗା ଡଙ୍ଗରୀ ବିସ୍ଫୋରଣ ପାଇଁ ମେଗା ଜଳ ଯୋଗାଣ ପ୍ରକଳ୍ପ ସ୍ଥାନାନ୍ତର ପ୍ରତିବାଦରେ ରାସ୍ତାରୋକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠସ୍ଥଳୀ ହୋଇଥିବାବେଳେ ଏଠାରେ ନୂତନ ଶିବ ମନ୍ଦିର ନିର୍ମାଣ ପ୍ରସ୍ତାବ ରହିଛି। ଆମର ବରଗାଁର ଯେନ୍ ଡୁଙ୍ଗରୀ ଅଛେ ଦୁର୍ଗା ଡୁଙ୍ଗରୀ, ସେ ପଥରକେ ଆଜ୍ଞା ଖନନ କରିକରି ବିସ୍ଫୋରଣ କରିକରି ସେମାନେ ପୁରା ବରବାଦ କରିଦେଉଛନ୍। ଯେନ୍ଟାକି ଆମର ଗାଁର ଦେବାଦେବୀ, ଯେନ୍ଟା ଆମେ ଗଢ଼ିଆଣୀ କହିସୁ, ସେ ମାର ଗଢ଼ିଆଣୀର ପୁରା ଗୋଟେ ଘରକେ କାଁ କରିଛନ୍ କି ତୋଡ଼ି ଦେଉଛନ୍। ତ ସେଟା ତ ଦୁଃଖର କଥା, ଯେହେତୁ ଦେବାଦେବୀକେ ଆମେ ସବୁ ମାନୁଛୁ, ପୁରା ପୂର୍ବପୁରୁଷା ମାନୁଛେ, ଆମର ବରଗାଁ ଏକା ତାହାକେ ନେଇକରି ଉଦ୍ଘାଟନ ହେଇଛେ। ବରଗାଁ ଉଚ୍ଚ ବିଦ୍ୟାଳୟ ମଧ୍ୟ ଅତି ନିକଟତର ଥିବା ସତ୍ତ୍ୱେ ଦୁର୍ଗା ଡଙ୍ଗରୀରେ କିଛି ମୁଷ୍ଟିମୟ ଲୋକ ବାରମ୍ବାର ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସହ ରାସ୍ତାରେ ଯାତାୟତ କରୁଥିବା ପଥଚାରୀଙ୍କ ପାଇଁ ବିପଦର କାରଣ ସାଜିଛି ଏବଂ ଏଠାରେ ପ୍ରସ୍ତାବିତ ମେଗା ଜଳ ଯୋଗାଣ ପ୍ରକଳ୍ପ ସ୍ଥାନାନ୍ତର ନିମନ୍ତେ ଉଦ୍ୟମ କରୁଥିବା ପ୍ରତିବାଦରେ ବରଗା ଗ୍ରାମବାସୀ ଖଗେଶ୍ୱର ଶାହ, ଗୋପୀନାଥ ହଂସ, ବିପିନ ସୋନାରୀ, ଦୁଃଖିଶ୍ୟାମ କଟ୍ଟା, ମୁରଲୀଧର ନାଗେଶଙ୍କ ନେତୃତ୍ୱରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଫଳରେ ଉଭୟପଟରେ ଯାନବାହନ ଅଟକି ରହିଥିଲା। ସେନାପାଲି ଅତିରିକ୍ତ ତହସିଲଦାର କପିଲ ଦେବ ସାହୁ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା ଅଛି, ଗୋଟେ ହଉଛେ ଦୁର୍ଗା ଡଙ୍ଗରୀରେ ଡିନାମାଇଟ୍ ମାଧ୍ୟମରେ ଯେନ୍ ପଥର ବିସ୍ଫୋରଣ ହଉଛେ ସେ ବିସ୍ଫୋରଣ ନେଇ ହେବା, ଆର୍ ଦ୍ୱିତୀୟ ଦାବି ହଉଛେ ମେଘା ଜଳ ସେଚନ ଯେନ୍ ପ୍ରକଳ୍ପ ଚିହ୍ନଟ କରାଯାଇଛେ ସେ ଦୁର୍ଗା ଡଙ୍ଗରୀ ସାମ୍ନାରେ, ସେଟା ଚିହ୍ନଟ ଜାଗାରେ କାର୍ଯ୍ୟ ଆରମ୍ଭ ନେଇ ହେବାର ତ ଆମେ ଆନ୍ଦୋଳନ ଜାରି ରଖ୍ମୁ। ଯେହେତୁ ସେ ସାମ୍ନାରେ ପଡ଼ା ଅଛେ, 100 ମିଟର ଭିତରେ ହାଇସ୍କୁଲ ଅଛେ, ପିଲାମାନେ ଯିବାର ଆସିବାର ଅସୁବିଧା ବେଶୀ ହେଉଛେ, କେତେ କେତେବେଳେ ସେମାନେ ଖଣ୍ଡିଆ ଖାବରା ହେବାର ବି ଆମର ସୂଚନା ଅଛି, ଯେହେତୁ ମୋର ପିଲା ବି ପାଠ ପଢ଼ୁଛନ୍। ଆରୁ ଏ ଦାବି ଯଦି ପୂରଣ ସରକାର ନେଇ କରେ ବୋଲେ ଆମେ କେବେ ବି ରାସ୍ତାରୁ ନେଇ ହେବୁ। ଟୁକୁଡ଼ା ଡୁଙ୍ଗରୀ ନା କ'ଣ ଅଛି, ସେଠି ଡାଇନାମାଇଟ୍ ବିସ୍ଫୋରଣ ହେଉଛି, ଯାହାଫଳରେ ବିଦ୍ୟାଳୟ ପାଖରେ ବିଦ୍ୟାଳୟ ଅଛି, ବିଦ୍ୟାଳୟରେ ବହୁତ ପିଲା ବହୁତ ମାନେ ପ୍ରୋବ୍ଲେମ୍ ସିଚୁଏସନ୍ରେ ଅଛନ୍ତି, ଯାହାକି ଡେଞ୍ଜରିୟସ୍ ମଧ୍ୟ ମାନେ ଲାଇଫ୍ ପାଇଁ। ସେଇଥିପାଇଁ ଆମେ ଏଇଟା ଜାଣିନଥିଲୁ, ଆଉ କିଛି ମାତ୍ରାରେ କିଛି ଖବର ଦେଇଥିଲେ ଯାହାକି କ୍ଲିୟର ନଥିଲା। ଏବେ ନିଶ୍ଚିତ ଭାବରେ ଆମେ ଆକ୍ସନ୍ଟା ତ୍ୱରିତ ନେବୁ ଏବଂ ସେମାନଙ୍କୁ ମଧ୍ୟ କୋପରେଟ୍ କରିବା ପାଇଁ ଲୋକମାନଙ୍କୁ କହିଛୁ। ଯିଏ ବି ଡାଇନାମାଇଟ୍ ବିସ୍ଫୋରଣ ସେଠି କରୁଛି ତେବେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବା, କାରଣ ଡାଇନାମାଇଟ୍ ବିସ୍ଫୋରଣ ପାଇଁ ସେଠି ପରମିସନ୍ ଦିଆଯାଇ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ସେଠି ୱାଟର୍ ପ୍ରୋଜେକ୍ଟ ଗୋଟେ ସେଇଠି ହେଉଛି ବଡ଼ ମେଗା ପ୍ରୋଜେକ୍ଟଟା, ସେଇଟା କେବେ ହେବ କେମିତି ହେବ ସେଇଟା ତ ଆମେ କହିପାରିବାନି, କିନ୍ତୁ ସେ ଜାଗାରେ ହେଉଛି ଯେଉଁଟାକି ସମ୍ଭାବନା ଦିଶୁଛି ସେ ନିଶ୍ଚିତ ଭାବରେ ସେଠି ହେବ। ସିନାପାଲିରୁ ଯୁଗଳ କିଶୋର ମହାନନ୍ଦ, ଓଡ଼ିଶା ଟାଇମ୍ସ।